ଓଡ଼ିଶା ରେ ଯୋଉ ସରକାର ଚାଲିଛି ନବୀନ ବାବୁଙ୍କର ଶ୍ରେଷ୍ଠ ପ୍ରଶାସକଙ୍କର ଯୋଉ ସରକାର ଚାଲିଛି ତା ବିଷୟରେ ଗୋଟେ ଛୋଟିଆ ଉକ୍ତି ମୁଁ କହିବି ଖଜୁରୀ ଗଛର କି ଗୁଣ ଗାଇବି ତଳରୁ ପାହାଚ ପାହାଚ କଥା ହେଲା ଏଇ ସରକାରରେ ଆପଣ ଯଦି ଖୋଜିବାକୁ ଯିବେ ସତ୍ୟ ଆପଣଙ୍କୁ ଖୋଜିବାକୁ ପଡ଼ିବ ଏଠି କେବଳ ଯଦି ଆପଣ କେବଳ ସ୍ୱାସ୍ଥ୍ୟ ବିଭାଗ କି ଆଜିର ଏଇ କୋଭିଡ଼ର ମୃତ୍ୟୁର ଘଟଣା ନୁହେଁ ପ୍ରତ୍ୟେକ ବିଷୟବସ୍ତୁରେ ଏ ସରକାର 22 ବର୍ଷ ହେଲା ଓଡ଼ିଶାବାସୀଙ୍କୁ କେବଳ ଠକି ଆସିଛନ୍ତି ମୁଁ ଏହାର ଗୋଟେ ଛୋଟିଆ ବିଷୟକୁ ଯିବାର ଆଗରୁ ଗୋଟେ ଛୋଟିଆ ଉଦାହରଣ ଦେବି ଆଜି ସକାଳେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଗଣମାଧ୍ୟମ ଜରିଆରେ ଆଗାମୀ ଦିନର ଲକଡାଉନର ଘୋଷଣା କଲେ ସେଥିରେ ସେ ଗୋଟେ ଶବ୍ଦ କହିଲେ ବୋଧେ ଆପଣମାନେ କି ଲକ୍ଷ୍ୟ କରିନାହାନ୍ତି ସେ କହିଲେ ଯେ ଫର୍ଚୁନେଟଲି ଆମ ରାଜ୍ୟ ଓଡ଼ିଶାରେ ରୋଗୀଙ୍କ ପାଇଁ ଶଯ୍ୟା କିମ୍ବା ଅକ୍ସିଜେନ୍ କିମ୍ବା ଔଷଧର ଅଭାବ ନାହିଁ ମୁଁ ଏଠି କହି ରଖିବାକୁ ଚାହେଁ ସେ ହେଉଛନ୍ତି ରାଜ୍ୟ ସରକାରଙ୍କର ସରକାରୀ ବିଭାଗର ସର୍ବୋଚ୍ଚ ପଦାଧିକାରୀ ତାର ୟା ତ ସେ ଜାଣିନାହାନ୍ତି ୟା ତ ସେ ସରକାରଙ୍କର ବଞ୍ଚେଇବା ପାଇଁ ମିଥ୍ୟା କହୁଛନ୍ତି କିମ୍ବା ତାଙ୍କ ପାଖକୁ ଯେଉଁ ରିପୋର୍ଟ ଯାଉଛି ମିଥ୍ୟା ରିପୋର୍ଟ ଯାଉଛି ଯଦି ଆପଣ କରୋନା ବିଷୟରେ ଯଦି ଟୋଟାଲ ପ୍ରସଙ୍ଗକୁ ଯିବେ ମୋତେ ଲାଗୁଛି ପ୍ରତ୍ୟେକ ଜିଲ୍ଲାରେ ଯେଉଁମାନେ ଚିକିତ୍ସା ଅଧିକାରୀ ଅଛନ୍ତି ସେମାନେ ଜିଲ୍ଲାପାଳମାନଙ୍କୁ ରିପୋର୍ଟିଂ କରୁଛନ୍ତି ଏବଂ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟିଂ କରୁଛନ୍ତି ମୋତେ ଲାଗୁଛି ଯେଉଁ ମୁଖ୍ୟ ଶାସନ ସଚିବ କହିଲେ ଯେ ଫର୍ଚୁନେଟଲି ଆମ ରାଜ୍ୟରେ ଅକ୍ସିଜେନ୍ କିମ୍ବା ବେଡ୍ର ଅଭାବ ନାହିଁ ସେଟା ଗୋଟେ ମିଛ ଡାହା ମିଛ କହିଲେ ଓଡ଼ିଶା ସରକାରଙ୍କର ଆଜି ଲାଇଭ୍ ସେଇଭଳି ଘଟଣା ଯଦି ଆପଣ ହିସାବ କରିବେ ପ୍ରତ୍ୟେକ ଆଜ୍ଞା ସତ କଥା କ'ଣ ଯଦି ସେ ତଥ୍ୟ ମିଛ ତେବେ ସତ ମୁଁ ଜାଣିବା ପାଇଁ ଚାହିଁବି ଶୁଣନ୍ତୁ ମୁଁ ସେଇ ବିଷୟକୁ ଯାଉଛି ଯଦି ଯଦି ମୁଖ୍ୟ ଶାସନ ସଚିବଙ୍କ ପାଖରେ ତାଙ୍କର ତଳେ ଅଧସ୍ତନ କର୍ମଚାରୀ ଯେଉଁମାନେ ସବୁ ଜିଲ୍ଲାପାଳ ଗୁଡ଼ାକ କିମ୍ବା ମେଡିକାଲ ଅଫିସର ଗୁଡ଼ାକ ଯଦି ଭୁଲ ରିପୋର୍ଟିଂ କରୁଛନ୍ତି ତାହେଲେ ଏଥିପାଇଁ ସେମାନେ ଦାୟୀ ଯଦି ସବୁ ଜାଣି ବୁଝିକିରି ମୁଖ୍ୟ ଶାସନ ସଚିବ ଏଇ ତଥ୍ୟ ଦେଇଛନ୍ତି ତାହେଲେ ମିଛ କାରଣ ଆପଣ ଯଦି ଆଜି ସୋସିଆଲ ମିଡ଼ିଆ ଖୋଲିବେ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଡାଇରେକ୍ଟ ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ କାହାକୁ ବେଡ୍ ମିଳୁନାହିଁ କାହାକୁ ଅକ୍ସିଜେନ୍ ମିଳୁନାହିଁ କାହାକୁ କେଉଁଠି ଆଇସିୟୁ ଭିତରେ ଡକ୍ଟର ଆଟେଣ୍ଡେଣ୍ଟ ନାହାନ୍ତି ନାନା ପ୍ରକାର ଟୋଟାଲ ଅବ୍ୟବସ୍ଥା ଭିତରେ ଏଇ ସରକାରଙ୍କର କୋଭିଡ଼ ଚିକିତ୍ସା ଚାଲିଛି ଖାଲି ସରକାର ପ୍ରତ୍ୟେକ ଜିନିଷରେ ମିଛ ଡାହା ମିଛ କହୁଛନ୍ତି ଏବଂ ମିଛ ଡିମ୍ଡିମି ନେଉଛନ୍ତି କେବଳ ଓ କେବଳ ଗୋଟେ ସରକାରୀ ରିପୋର୍ଟ ପ୍ରସ୍ତୁତ କରିକିରି ଆଗାମୀ ଦିନରେ ଯେଉଁ ନିଜର ବାହାଦୁରୀ ମାରିବା ପାଇଁ ସେମାନେ ଆଗାମୀ ଦିନରେ ଏଇଟା କହିବେ ଯେ ଆମେ ସଂକ୍ରମଣକୁ ରୋକିବାରେ ସକ୍ଷମ ହେଲୁ ଆମେ ମୃତ୍ୟୁହାର ଦେଶର ଅନ୍ୟ ରାଜ୍ୟଠାରୁ ମୃତ୍ୟୁହାର ଆମ ରାଜ୍ୟରେ କମ୍ ଏହିସବୁ ମିଛ ଦେଖାଇବା ପାଇଁ ସେମାନେ ମିଛ କହୁଛନ୍ତି ଏଇ ମିଛ କେମିତି ହେଉଛି ଯେମିତି କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କୃଷକ ସମୃଦ୍ଧି ଯୋଜନା ଯେତେବେଳେ ନିର୍ବାଚନ 2000 ନିର୍ବାଚନ ପୂର୍ବରୁ ଏହି ସରକାର ରାଜ୍ୟର ଏମର୍ଜେନ୍ସି ଫଣ୍ଡକୁ କାଳିଆ ଯୋଜନା ନାଁରେ ତାଙ୍କର ଦଳୀୟ କର୍ମକୁ ବାଣ୍ଟିଦେଲେ ଚାଷୀଙ୍କୁ ଦେଉଛୁ କହିକିରି 75 ଲକ୍ଷ ଚାଷୀଙ୍କୁ ବାଣ୍ଟିଲୁ ବୋଲି କହିଲେ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ର ସରକାର କୃଷକ ସମୃଦ୍ଧି ଯୋଜନା ପାଇଁ ଲିଷ୍ଟ ପାଉଛନ୍ତି ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି ତେଣୁ ଏଇ ଯେଉଁ କେବଳ ଏଇ ଯେଉଁ ଶବ ସତ୍କାର ବା କେତେ ଜଣ ମୃତ୍ୟୁବରଣ କରିଛନ୍ତି ସେ ପ୍ରସଙ୍ଗ ନାହିଁ ଏ ସରକାରଙ୍କର ପ୍ରତ୍ୟେକ ବିଭାଗ ମୂଳରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ବିଭାଗ ମିଛରେ ଚାଲିଛି ସରକାରୀ ସମସ୍ତ ସରକାରୀ ବିଭାଗ ମନ୍ତ୍ରୀ କୁହନ୍ତୁ ଯନ୍ତ୍ରୀ କୁହନ୍ତୁ ତନ୍ତ୍ରୀ କୁହନ୍ତୁ ସମସ୍ତେ ମିଛ କହୁଛନ୍ତି ଏଇ ଘଟଣାକୁ ଯଦି ଯିବେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଗତ ବର୍ଷ ସେପ୍ଟେମ୍ବର ମାସରେ ମୋର ବାପାଙ୍କର ସ୍ୱର୍ଗବାସ ହେଇଥିଲା ଏବଂ ତା 13 ଦିନ ପରେ ମୋର ମାଙ୍କର ସ୍ୱର୍ଗବାସ ହେଇଥିଲା ସେମାନେ ନନ୍ କୋଭିଡ୍ ପେସେଣ୍ଟ ଥିଲେ ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁବରଣ ହେଇଥିଲା ସେତେବେଳେ ଯେତେବେଳେ ଆମେ ରାଜଘାଟକୁ ବାପାଙ୍କୁ ଶବ ସତ୍କାର ପାଇଁ ଯାଇଥିଲୁ ଏବଂ ମାଙ୍କ ଶବ ସତ୍କାର ପାଇଁ ଯାଇଥିଲୁ ସେଠି ଦେଖିଥିଲୁ ଯେ ତାଙ୍କର ଯେଉଁ ରେଜିଷ୍ଟର ଅଛି ସେ ରେଜିଷ୍ଟରରେ ଯେଉଁମାନେ ସେମାନେ ପଚାରୁଛନ୍ତି ଆପଣଙ୍କ ନାଁ କ'ଣ ବାପାଙ୍କ ନାଁ କ'ଣ କେଉଁଥିପାଇଁ ମୃତ୍ୟୁବରଣ କଲେ ସେମାନେ କୋଭିଡ୍ ପେସେଣ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଲାଲ କଲମରେ ଲେଖୁଥିଲେ ତ ସେଦିନ ଆମେ ଦେଖିଛୁ ସେଦିନ ଲାଲ କଲମରେ 5-6 ଜଣଙ୍କ ନାଁ ଚଢ଼ା ହେଇଥିଲା ଯେଉଁଦିନ ବାପାଙ୍କୁ ଆମେ ଶବ ସତ୍କାର କଲୁ ରାଜଘାଟରେ କିନ୍ତୁ ନେକ୍ସଟ ଡେ ଯେତେବେଳେ ସରକାରଙ୍କର ରିପୋର୍ଟ ଦେଖିଲୁ ଏବଂ ପେପର ଦେଖିଲୁ ସେଦିନ ମୃତ୍ୟୁ ସଂଖ୍ୟା 1 ଦେଖାଇଛନ୍ତି ସେମାନେ ତ ସେତେବେଳେ ଆମେ ଏଇ ଜିନିଷ ଆମେ ଚର୍ଚ୍ଚା କରିଥିଲୁ ଜାଣିଥିଲୁ ଆଜି ନହେଲେ କହିଲେ ଜିନିଷ ପ୍ରଘଟ ହେବ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ଉଦ୍ଦେଶ୍ୟ କ'ଣ ଦେଖନ୍ତି ନିଜ ପିଠି ନିଜେ ଥାପୁଡ଼ିବା ବାହାବା ନବା ଯେ ସୁପରିଚାଳନା କରୁଛନ୍ତି କୋଭିଡ଼ର କିନ୍ତୁ ଡେଥ୍ ରେଟ୍ ଯେତିକି ହେଉଛି ତାକୁ କମେଇବା ଏବଂ ଅନେକ ଜାଗାରେ ପୁଳା ପୁଳା ଅସନ୍ତୋଷ ସାମ୍ନାକୁ ଆସୁଛି ଗୋଟେ ପଟେ କୁହାଯାଉଛି ଆମେ ଅନ୍ୟମାନଙ୍କୁ ଅକ୍ସିଜେନ୍ ଯୋଗାଉଛୁ ଆମେ ଅନ୍ୟମାନଙ୍କୁ ଅନ୍ୟ ରାଜ୍ୟମାନଙ୍କୁ ସାହାଯ୍ୟ କରୁଛୁ କିନ୍ତୁ ଆମ ରାଜ୍ୟର ଅସଲ ଚିତ୍ର ଦେଖନ୍ତୁ ଯଦି ଯେକୌଣସି ପରିବାରରେ ଯିଏ କୋଭିଡ଼ ସଂକ୍ରମିତ ଥିବେ ତାଙ୍କ ଘରକୁ ଯାଇକି ଆପଣ ତଥ୍ୟ ସଂଗ୍ରହ କରିବେ କେହି ଜଣେ ହେଲେ ସନ୍ତୁଷ୍ଟି ପ୍ରକାଶ କରିବେ ନାହିଁ ମୁଁ ସେଇ କଥା ତ କହିଲି ନା ମୁଁ ସେଇ କଥା କହିଲି ଯେ କେବଳ ରାଜ୍ୟ ସରକାର ନିଜକୁ ଶ୍ରେଷ୍ଠ ପ୍ରଶାସକ ଆମେ କରୋନାକୁ କଣ୍ଟ୍ରୋଲ କରିପାରିଲୁ ସଂକ୍ରମଣ ହାରକୁ କମେଇ ପାରିଲୁ ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ସବୁ ସବୁଥିରୁ କମ୍ ଏଇ ଯେଉଁ ସରକାରୀ ରିପୋର୍ଟ ଯେଉଁ ଆଗାମୀ ଦିନରେ ସରକାରୀ ରିପୋର୍ଟ ତିଆରି କରାଯିବ ରାଷ୍ଟ୍ରୀୟ ସ୍ତରରେ ସେଥିରେ ନିଜର ବାହାଦୁରୀ ନେବା ପାଇଁ ସରକାର ନିଜର ବାହାଦୁରୀ ନେବା ପାଇଁ ପ୍ରତ୍ୟେକ ତଥ୍ୟକୁ ଲୁଚାଉଛନ୍ତି ଯଦି ରାଜ୍ୟରେ ସଂକ୍ରମଣ ସଂଖ୍ୟା କହିବେ ତାକୁ ଲୁଚାଉଛନ୍ତି ରାଜ୍ୟରେ କରୋନା ମୃତ୍ୟୁଜନିତ ଲୋକଙ୍କର ସଂଖ୍ୟା କହିବେ ତାକୁ ଲୁଚାଉଛନ୍ତି କେବଳ ପ୍ରତ୍ୟେକ ବିଷୟବସ୍ତୁ
ଇସ୍ୟୁରେ ଉପରୁ ମୋତେ ଲାଗୁଛି ତୃତୀୟ ମହଲାରୁ ଏଭଳି ଭାବରେ ନିର୍ଦ୍ଦେଶ ଅଛି ଯେ ଏଭଳି ଚରିତ୍ର ମାନେ ଚିତ୍ରଣ କରାଯାଉ, ପ୍ରତ୍ୟେକ ଜିନିଷର ସରକାରୀ ରିପୋର୍ଟକୁ ଏଭଳି ଭାବରେ ପ୍ରସ୍ତୁତ କରାଯାଉ ଯେଉଁଥିରେ ରାଜ୍ୟ ସରକାର ଆଗାମୀ ଦିନରେ ବାହାଦୁର ନେଇପାରିବେ।